हाय डियर लर्नर्स, वेलकम बैक टू बागदेव ट्यूटर। आज आम एक क्लास रे तुम इतिहास चतुर्थ अध्याय प्रथम पाठ आ द्वितीय पाठर समस्त इम्पोर्टेंट एमसीक्यू गुड़ाक आज आम रिभाइज कर डिस्क्रिप्शन बॉक्स रे मुझ प्लेलिस्ट लिंक दे प्लेलिस्ट भितर तुमको तुम इतिहास सबू अध्याय सबू पाठर एमसीक्यू भिडियो मिल जाव। तुम से एमसीक्यू भिडियो देखिए रिभाइज कर 2x स्पीड में। इस सहित भूगोल अर्थात जियोग्राफी प्लेलिस्ट लिंक मैं डिस्क्रिप्शन बॉक्स में दे प्लेलिस्ट भितर तुम्हें जियोग्राफी सबू अध्याय एमसीक्यू भिडियो गुड़ को देखिपर बुझेगा। तो लिखे आम एक नंबर, एक नंबर देखा कौन आदिवासी अंचल गोड़ी भली अमानुषिक प्रथा को ईंधन जोगाई। उत्तर हम ग्राम्य महानिज प्रथा, यह आदिवासी अंचल गोती गोड़ी नुहरेटा गोती भली अमानुषिक प्रथा को ईंधन जोगाई बुझेगा। यह समस्त बुझे। दुई नंबर, केबे अपराधी जनजाति आईन को रद्द कर दि जाता। उत्तर हम 1989 मसीह अपराधी जनजाति आईन को रद्द कर दि जाता बुझेगा। तीन नंबर, आदिवासी मान जमी को कौन सी आड़े जबरदखल अण आदिवासी मानक निवृत्त करने के आईन प्रणयन कर। उत्तर हम 1947 मसीह आईन प्रणयन कर। मंदिर में प्रवेश करने को बारण कर दलित मानी केवे ओडिशा मंदिर प्रवेश अनुमति आईन प्रणीत होता। उत्तर हम 1948 मसीह बुझेगा, केवे ना 1948 मसीह बुझेगा। तार लिखा नेक्स्ट क्वेश्चन, क्यों व्यवस्था ग्रहण करने फल अस्पृश्य, क्यों व्यवस्था ग्रहण करने फल अस्पृश्यता भली कलंकित प्रथा क्रमशः अपसारित होता। उत्तर हम नागरिक अयोग्यता दूरीकरण आईन ग्रहण करने फल। तब देख देख छ नंबर, यज कौन, यज हूँ एक प्रकार भयंकर व्याधि बुझेगा। ऑप्शन सी है, ऑप्शन बी है जो आम करेक्ट आंसर ऑप्शन ख बुझे। देखिए सात नंबर, क्यों योजना 2005 मसीह आरंभ हो। तरह महात्मा गांधी जातीय ग्रामीण निश्चित कर्म निजुक्ति योजना, यहाँ 2005 मसीह आरंभ हो। देख आठ नंबर, क्यों योजना फल ग्रामांचल बिजुली सड़क और पानी पर्याप्त व्यवस्था उद्यम कर। उत्तर हम गोपबंधु ग्रामीण योजना फल बुझिपाल। नौ नंबर, देख मिशन शक्ति कहा सहित संपृक्त, मिशन शक्ति महिला विकास सहित संपृक्त। दस नंबर, मिशन शक्ति योजना केबे आरंभ होता। मिशन शक्ति योजना मार्च 8, 2001 मसीह आरंभ होता। केबेठारु मधुबाबु पेंशन योजना कार्यकारी करूछे। उत्तर हम जनवरी 1, 2008 मसीह ठार मधुबाबु पेंशन योजना कार्य करूछे। नेक्स्ट क्वेश्चन देख, 2008 मसीह एप्रिल 1 तारीख रु क्यों योजना परिवर्तित होई ना राष्ट्रीय राष्ट्रीय स्वास्थ्य बीमा योजना, यहाँ परिवर्तित होई सॉरी प्रवर्तित हो पर बुझेगा। तेरह नंबर, देखा ओडिशा रे जरूरीकालीन मेडिकल आंबुलांस सेवा केवठ प्रवर्तन कर मार्च 5, 2013 मसीह। अंगनवाड़ी केन्द्र प्रतिष्ठार मुख्य उद्देश्य कौन ना अंगनवाड़ी बा अंगनवाड़ी जो आम कौचे यह प्रतिष्ठापर मुख्य उद्देश्य हूँ शिशु मान शिक्षादान कर। पंद्रह नंबर, क्योंटी सामाजिक निरापत्ता संपर्कित योजना नुहे। सामाजिक निरापत्ता योजना जो सामाजिक निरापत्ता संपर्कित योजना नुहे कौटा ना ये देख गोपबंधु ग्रामीण योजना यहाँ हम सठिक उत्तर। ये जहाँ समस्त बुझे कार्य डाउट नाथर आम देखा द्वितीय पाठर एमसीक्यू बुझेगा। द्वितीय पाठ कहीं देख शिक्षार विकास एमसीक्यू थे प्राक्ट करेंगे। देख मौलिक शिक्षा व्यवस्था कार्यकारी करने ओडिशा सरकार 1947-48 शिक्षा वर्ष रे क्यों दुईट स्थान में शिक्षक प्रशिक्षण विद्यालय प्रतिष्ठा करते। उत्तर हम अनुगुल आउ भंजनगर बुझेगा। नेक्स्ट क्वेश्चन, 1950 मसीह ओडिशा रे हाईस्कल छात्र छात्री संख्या के 43,893 थी। केवे ओडिशा माध्यमिक शिक्षा परिषद गठित होता ना 1953 मसीह ओडिशा माध्यमिक शिक्षा परिषद गठन होता। चाइना देख
ଶିଶୁମାନଙ୍କୁ ବିଦ୍ୟାଳୟ ପ୍ରତି ଆକୃଷ୍ଟ କରିବାକୁ କେବେଠାରୁ ସରକାର ବିଦ୍ୟାଳୟର ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରିଛନ୍ତି? 1995 ମସିହା ଠାରୁ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରିଛନ୍ତି। 1996 ମସିହା ଠାରୁ କେଉଁ ଯୋଜନା ଓଡ଼ିଶାରେ କାର୍ଯ୍ୟକାରୀ ହୋଇଛି? ଉତ୍ତର ହେବ ଜିଲ୍ଲା ପ୍ରାଥମିକ ଶିକ୍ଷା ଯୋଜନା। ମନେକ ଜିଲ୍ଲା ପ୍ରାଥମିକ ଶିକ୍ଷା ଯୋଜନା କାର୍ଯ୍ୟକାରୀ ହୋଇଛି। 1947 ମସିହାରେ କେଉଁଠାରେ ଏକ ଇଣ୍ଟରମିଡ଼ିଏଟ୍ ମହାବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା? ନା କୋରାପୁଟଠାରେ ଏକ ଇଣ୍ଟରମିଡ଼ିଏଟ୍ ମହାବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା। କେବେ ପାରଳାଖେମୁଣ୍ଡି ମହାବିଦ୍ୟାଳୟ ସରକାର ହାତକୁ ନେଲେ? 1947 ମସିହାରେ ହାତକୁ ନେଲେ। ସମ୍ବଲପୁର ଓ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ କେବେ ପ୍ରତିଷ୍ଠିତ ହୋଇଥିଲା? ନା 1967 ମସିହାରେ ପ୍ରତିଷ୍ଠିତ ହୋଇଥିଲା। ପୁରୀଠାରେ କେବେ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା? 1981 ମସିହାରେ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ, ଫକୀରମୋହନ ବିଶ୍ୱବିଦ୍ୟାଳୟ ଓ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ କେବେ ପ୍ରତିଷ୍ଠିତ ହୋଇଥିଲା? 1999 ମସିହାରେ। କେଉଁଠାରେ ଏକ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ସ୍ଥାପିତ ହୋଇଛି? ନା କୋରାପୁଟଠାରେ ଏକ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ସ୍ଥାପିତ ହୋଇଛି। ରାଧାନାଥ ପ୍ରଶିକ୍ଷଣ ମହାବିଦ୍ୟାଳୟ କେଉଁଠାରେ ଅବସ୍ଥିତ? ନା କଟକଠାରେ ଅବସ୍ଥିତ। 13 ନମ୍ବର, ଓଡ଼ିଶାର ପ୍ରଥମ ଯାନ୍ତ୍ରିକ ମହାବିଦ୍ୟାଳୟ କେଉଁଠାରେ ପ୍ରତିଷ୍ଠିତ ହୋଇଥିଲା? ନା ବୁର୍ଲାଠାରେ ପ୍ରତିଷ୍ଠିତ ହୋଇଥିଲା। କେବେ ଓଡ଼ିଶାର ପ୍ରଥମ ଯାନ୍ତ୍ରିକ ମହାବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା? 1956 ମସିହାରେ ପ୍ରତିଷ୍ଠା କରାଯାଇଥିଲା। 15 ନମ୍ବର ଦେଖିବା, ରାଉରକେଲାଠାରେ କେବେ ଆଞ୍ଚଳିକ ଯାନ୍ତ୍ରିକ ମହାବିଦ୍ୟାଳୟର ଶୁଭାରମ୍ଭ ହୋଇଥିଲା? 1961 ମସିହାରେ। ଓଡ଼ିଶାର କେଉଁଠାରେ ଜାତୀୟ ବୈଷୟିକ ଶିକ୍ଷାନୁଷ୍ଠାନ ଅବସ୍ଥିତ? ନା ରାଉରକେଲାଠାରେ ଅବସ୍ଥିତ। ବୁଝିହେଲା? ତୁମେ ସମସ୍ତେ ନିଶ୍ଚିତ ଭାବରେ 2x ସ୍ପିଡ଼ରେ ଭିଡ଼ିଓ ଦେଖୁଥାଅ, ଯାହାଦ୍ୱାରା ତୁମେ କମ୍ ସମୟରେ ଅଧିକ ପାଠକୁ ରିଭାଇଜ୍ କରିପାରିବ। ବୁଝିହେଲା? ଭିଡ଼ିଓ କ୍ଲାସ୍ ଦେଖିବାର ବହୁତ କିଛି ମାନେ ଫାଇଦା ରହିଛି। ବୁଝିପାରୁଛ? ମୁଁ ବାରମ୍ବାର କ୍ଲାସ୍ରେ କହୁଛି, ବିଜୁ ପଟ୍ଟନାୟକ ବୈଷୟିକ ବିଶ୍ୱବିଦ୍ୟାଳୟ କେଉଁଠାରେ ପ୍ରତିଷ୍ଠିତ ହୋଇଛି? ରାଉରକେଲାଠାରେ ପ୍ରତିଷ୍ଠିତ ହୋଇଛି। ବୁଝିହେଲା? ବିଜୁ ପଟ୍ଟନାୟକ ବୈଷୟିକ ବିଶ୍ୱବିଦ୍ୟାଳୟ କେବେ ପ୍ରତିଷ୍ଠା କରାଯାଇଥିଲା? 2002 ମସିହାରେ ପ୍ରତିଷ୍ଠା କରାଯାଇଥିଲା। ବୁଝିହେଲା? 19 ନମ୍ବର, ଭାରତୀୟ ବୈଷୟିକ ଶିକ୍ଷାନୁଷ୍ଠାନ କେଉଁଠାରେ ଅବସ୍ଥିତ? ନା ଭୁବନେଶ୍ୱରଠାରେ ଅବସ୍ଥିତ। ଭୁବନେଶ୍ୱରରେ କେବେ ଏକ କୃଷି ମହାବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା? କୃଷି ମହାବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା 1954 ମସିହାରେ। ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ କେବେ ପ୍ରତିଷ୍ଠିତ ହୋଇଥିଲା? ନା 1962 ମସିହାରେ ପ୍ରତିଷ୍ଠିତ ହୋଇଥିଲା। କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର କେଉଁଠାରେ ଅବସ୍ଥିତ? ସମସ୍ତେ ଆସିବ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମଧ୍ୟ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ନା କଟକଠାରେ ଅବସ୍ଥିତ। ବୁଝିପାରିଲ? କୌଶଲ୍ୟା ଗଙ୍ଗାଠାରେ କେଉଁ ଅନୁଷ୍ଠାନ ଅବସ୍ଥିତ? କୌଶଲ୍ୟା ଗଙ୍ଗାଠାରେ କେଉଁ ଅନୁଷ୍ଠାନଟା ଅବସ୍ଥିତ? ନା ମଧୁର ଜଳ ମତ୍ସ୍ୟ ଗବେଷଣା କେନ୍ଦ୍ର। ବୁଝିଲା? ଏଇଟା ମଧ୍ୟ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍, ନାରିକେଳ ଗବେଷଣା କେନ୍ଦ୍ର କେଉଁଠାରେ ସ୍ଥାପିତ ହୋଇଛି? ଦେଖ ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ାକ, ହେଲା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ାକ। ନାରିକେଳ ଗବେଷଣା କେନ୍ଦ୍ର କେଉଁଠାରେ ସ୍ଥାପିତ ହୋଇଛି? ଉତ୍ତର ହେବ ସାକ୍ଷୀ ଗୋପାଳଠାରେ ସ୍ଥାପିତ ହୋଇଛି। ହୀରାକୁଦ ନିକଟସ୍ଥ ଚିପିଲିମାଠାରେ କେଉଁ ଅନୁଷ୍ଠାନ ପ୍ରତିଷ୍ଠିତ ହୋଇଛି? ଉତ୍ତର ହେବ କୃଷି ମହାବିଦ୍ୟାଳୟ ପ୍ରତିଷ୍ଠିତ ହୋଇଛି। 26 ନମ୍ବର ଦେଖିବା, ବୁର୍ଲାଠାରେ ବୀର ସୁରେନ୍ଦ୍ର ସାଏ ମେଡ଼ିକାଲ କଲେଜ କେବେ ସ୍ଥାପିତ ହୋଇଥିଲା? 1969 ମସିହାରେ ସ୍ଥାପିତ ହୋଇଥିଲା। ସର୍ବଭାରତୀୟ ଆୟୁର୍ବିଜ୍ଞାନ ଅନୁଷ୍ଠାନ କେବେଠାରୁ ଭୁବନେଶ୍ୱରରେ ଶିକ୍ଷାଦାନ କରୁଛି? ନା 2012 ମସିହାଠାରୁ ଶିକ୍ଷାଦାନ କରୁଛି। ଓଡ଼ିଶା ସରକାରଙ୍କ ଦ୍ୱାରା କେବେ ଭୁବନେଶ୍ୱରଠାରେ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠିତ ହୋଇଥିଲା? ନା 2000 ମସିହାରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଜାତୀୟ ବିଜ୍ଞାନ ଶିକ୍ଷା ଓ ଗବେଷଣା ପ୍ରତିଷ୍ଠାନ କେଉଁଠାରେ ଅବସ୍ଥିତ? ନା ଭୁବନେଶ୍ୱରଠାରେ ଅବସ୍ଥିତ। ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ କେଉଁଠାରେ ପ୍ରତିଷ୍ଠିତ ହୋଇଛି? ନା କଟକଠାରେ ପ୍ରତିଷ୍ଠିତ ହୋଇଛି। ଭାରତୀୟ ଗଣଯୋଗାଯୋଗ ଅନୁଷ୍ଠାନ କେଉଁଠାରେ ଅବସ୍ଥିତ? ଢେଙ୍କାନାଳଠାରେ ଅବସ୍ଥିତ। ମନେଖ ଭାରତୀୟ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ହେଲା ଭାରତୀୟ ଗଣଯୋଗାଯୋଗ ଅନୁଷ୍ଠାନ କେଉଁଠାରେ ଅବସ୍ଥିତ? ନା ଢେଙ୍କାନାଳଠାରେ ଅବସ୍ଥିତ। 32 ନମ୍ବର, କେଉଁ ଅନୁଷ୍ଠାନ କଟକରେ ଅବସ୍ଥିତ? ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ କଟକରେ ଅବସ୍ଥିତ। ଜାତୀୟ ପୁନଃ ଇଥାନ ପ୍ରଶିକ୍ଷଣ ଓ ଗବେଷଣା ପ୍ରତିଷ୍ଠାନ କେଉଁଠାରେ ଅବସ୍ଥିତ? ନା ଓଲଟପୁରଠାରେ ଅବସ୍ଥିତ। ଭାରତୀୟ ସୂଚନା ପ୍ରଯୁକ୍ତି ବିଦ୍ୟା ଅନୁଷ୍ଠାନ କେଉଁଠାରେ ପ୍ରତିଷ୍ଠିତ ହୋଇଛି?
ଭୁବନେଶ୍ୱର ଠାରେ ପ୍ରତିଷ୍ଠିତ ହୋଇଛି, ବୁଝିହେଲା। ଏଇ ଯାଏଁ ସମସ୍ତେ ବୁଝିପାରିଥିବ, କାହାର କିଛି ଡାଉଟ୍ ନଥିବ। ଆମେ ଏହି କ୍ଲାସ୍ଟିରେ ଚତୁର୍ଥ ଅଧ୍ୟାୟର ଆମେ ପ୍ରଥମ ପାଠ ଆଉ ଦ୍ୱିତୀୟ ପାଠର ସମସ୍ତ ଇମ୍ପୋର୍ଟାଣ୍ଟ ଏମ୍ ସି ଗୁଡ଼ାକୁ ପ୍ରାକ୍ଟିସ୍ କରିଦେଲେ, ରିଭାଇଜ୍ କରିଦେଲେ। ଏବଂ ପୁଣିଥରେ ମୁଁ ରିମାଇଣ୍ଡ କରିଦେଉଛି, ଭୂଗୋଳର ଏବଂ ହିଷ୍ଟ୍ରିର ବା ଇତିହାସର ଦୁଇଟା ପ୍ଲେଲିଷ୍ଟର ଲିଙ୍କ ମୁଁ ଡେସ୍କ୍ରିପ୍ସନ୍ ବକ୍ସରେ ଦେଇଛି। ସେଇ ପ୍ଲେଲିଷ୍ଟ ଭିତରେ, ଯେଉଁ ଭୂଗୋଳ ପ୍ଲେଲିଷ୍ଟ ଭିତରେ ତୁମେ ଜିଓଗ୍ରାଫିର ସବୁ ଅଧ୍ୟାୟର ଏମ୍ ସି ଗୁଡ଼ାକୁ 2x ସ୍ପିଡ଼୍ରେ ରିଭାଇଜ୍ କରିଥାଉ, ବୁଝିଲା। ସବୁଯାକ ଅଧ୍ୟାୟର, ଯେମିତିକି ଭୂଗୋଳ ଆଉ ଅର୍ଥନୀତି, ସବୁଯାକ ଚାପ୍ଟର ମୁଁ ଏମ୍ ସି କୁ ଅପଲୋଡ଼ କରିଦେଇଛି। ସେମିତି ହିଷ୍ଟ୍ରିର ମଧ୍ୟ ସେ ଡେସ୍କ୍ରିପ୍ସନ୍ ବକ୍ସରେ ଯେଉଁ ପ୍ଲେଲିଷ୍ଟ ଅଛି, ସେ ପ୍ଲେଲିଷ୍ଟ ଭିତରେ ମଧ୍ୟ ତୁମକୁ ଇତିହାସ ଆଉ ରାଜନୀତି ବିଜ୍ଞାନର ସବୁଯାକ ଏମ୍ ସି ଗୁଡ଼ା ଭିଡ଼ିଓ ମିଳିଛି, ବୁଝିଲା। ତୁମେ ସେଇ ଭିଡ଼ିଓ ଯାଇକି ଜଲ୍ଦି ଡେରି କର ନାହିଁ, 2x ସ୍ପିଡ଼୍ରେ ରିଭାଇଜ୍ କର, କାହିଁକିନା ଆସନ୍ତାକାଲି ପରୀକ୍ଷା। ତେଣୁ ଏଥିସହିତ ପିଲାମାନେ ଏଇ ଭିଡ଼ିଓଟିକୁ ଏଠାରେ ଏଣ୍ଡ କରୁଛି, ପୁଣି ଦେଖା ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।